ଜଗନ୍ନାଥ ଭାଇମାନେ, 14 ତାରିଖ ଦିନ ଆମର ଜଣେ ଭଉଣୀ ଡେଥ୍ ହେଇଗଲେ। ସେଇଟା ଦେଖନ୍ତୁ। ମୋତେ ତ ଆଶ୍ୱସ୍ତି ମିଳିବ ନାହିଁ। ତାପରେ ସିଏ ମୋର ଝିଅ ନଥିଲା, ମୋର ଗୋଟେ ପ୍ରକାର ମା ହେଇଥିଲା। ମୋତେ ଏତେବେଳକୁ ସେ ଫୋନ୍ କରି ପଚାରିଲା, ବାପା, ଡାଇବେଟିସ୍ ମେଡ଼ିସିନ ଖାଇଛ? ଆଜି ମୁଁ ତ ପଚାରିତେ, ଡାଇବେଟିସ୍ ମେଡ଼ିସିନ ଖାଇଛି ମା? ପ୍ରେସର ଟ୍ୟାବଲେଟ୍ ଖାଇଛି ନା ଖାଇନି? ତାକୁ କିଏ ନ୍ୟାୟ ଦେଲେନି? ନ୍ୟାୟ ଦେଲେନି କାହିଁକି? କିଏ ଦେଲେନି? କିଏ ଦେଲେନି ନ୍ୟାୟ? ଏବେ ଗୋଟେ ମା ହାତରୁ ଗୋଟେ ଝିଅ ଗଲା, ବାପ ହାତରୁ ଗୋଟେ ଝିଅ ଗଲା, ଭାଇ ହାତରୁ ଭଉଣୀ ଗଲା। ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? କିଛି ନାହିଁ। ଗୋଟେ ଲୋକ ମରିଗଲା ପରେ ତାକୁ ଏବେ ଯେତେ ଟଙ୍କା ଦେଲେ କିଛି ଲାଭ ନାହିଁ ରେ ଭାଇ। ଏବେ ଯେତେ ଷ୍ଟ୍ରାଇକ୍ କର, ଯେତେ ଯାହା କର, ମା ପେଟରୁ ଗୋଟେ ଛୁଆଟାକୁ ମାନେ କୋଳେଇ ନେଇଯିବାଟା କେତେ ଭୟଙ୍କର ଦୁଃଖ କହିଲ? ମାଟା ପାଖରୁ ଗୋଟେ ମାଆକୁ ଝିଅ ଦେଇପାରିବ? କେବେ ହବନି ରେ ଭାଇ, କେବେ ହବନି। ଯିଏ ଗଲା ସିଏ ଗଲା, ସାତ ଜନ୍ମ ଯାକେ ତାକୁ ପାଇବେନି କିଏ। ହେଲା, ତାକୁ ସାତ ଜନ୍ମ ଯାକେ କିଏ ପାଇବେନି। ହେଲା, ଆଜି ଏତେ ଷ୍ଟ୍ରାଇକ୍, ଗାଡ଼ି ମଟର, ଏତେ ରାଜନୀତି, ଲୋକ ଦେଖାଣିଆ, ଲୋକ ଦେଖାଣିଆ। ଦିନେ, 2 ଦିନ, 3 ଦିନ, 4 ଦିନ ସରିଲା ପରେ ତୁ କିଏ ନା ମୁଁ କିଏ, ହେଲା, ସବୁ ଭୁଲିଯିବେ ରେ ଭାଇ। ତା ମା, ତା ବାପା, ତା ଭାଇ ସାରା ଜୀବନ ପାଇଁ କାନ୍ଦୁଥିବେ, ସାରା ଜୀବନ ପାଇଁ କାନ୍ଦୁଥିବେ। ହେଲା, ଏତିକି କହୁଛି। ଜୟ ଜଗନ୍ନାଥ।